नमस्कार न्यूजरूम लाइव को स्वागत करुछ स्मृति लग्ना पुरीर स्वप्नेश्वर मंदिर एवं रत्नचीरा उपत्यका उपरे चिंता जाहिर करिछंति केन्द्रमंत्री धर्मेन्द्र प्रधान यार पुनरुद्धार हेबा आवश्यक केन्द्र संस्कृति मंत्री एथिप्रति दृष्टि देबा सहित हस्तक्षेप लोडिछंति एवं अनुरोध करिछंति यथाशीघ्र यार पुनरुद्धार पई प्रक्रिया आरंभ हो तेबे बाबदरे खबर देखिबा किंतु ए मंदिरर पूजक मध्य निजर प्रतिक्रिया रखिछंति आसंतु देखिबा किछि प्रतिक्रिया अछु पिपिल ब्लक्र वीरपुरुषोत्तमपुर पंचायत ये जो स्वप्नेश्वर देव मंदिर प्रांगण में अच्छु ये गतिश्वर देव मंदिर अच्छी प्रांगण में गोटे पुरातन मंदिर रही कि स्वप्नेश्वर देव मंदिर से आज को 1314 वर्ष पूर्वर बोली अनुमान कर पूर्वर इंटाक्टर जो टीम अच्छा से अनुधान करते ये ये जो मंदिर पुनरुद्धार हो बोली या से देखिक जाइंटर जो धर्मेन्द्र प्रधान अच्छा केन्द्रमंत्री तांकर नजर पड़ी से यहाँ पुनरुद्धार करने केन्द्र संस्कृति मंत्री को चिठी लिखिं और अवगत कराई अच्छा ए मंदिर दृश्य मुझे देखा चाहिए ये ग्रामवासी मैंने अच्छा मंदिर सर्वपुरातन मंदिर ये जो कीर्तिराजी रही ये ये कीर्तिराजी आदि देखा मिलूनी जो पुरातन जो थे जो मैंने शिल्पी मैंने से जो निर्मित करते अठा कि कौन सी जो जो आम अच्छी बर्तमान जो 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 नीति नियम अनुसार जो मंदिर तैयारी होमती ये नुहे ये पुरातन हिसाब से या मंदिर फाटिगला गच्छ उठीगला जो प्रत्नतत्व विभाग विभाग अच्छी जो संस्कृति विभाग अच्छी यार रक्षणबेक्षण करें जदिओ एवं आसी या अनुधान कर किंतु पूर्व नजर पड़नी एवं जेहेतु राज्य हो केन्द्र हो दुज नजर पड़ी मंदिर पुनरुद्धार हो ग्रामवासी मैंने आशा रखिंट अच्छा किसी ग्रामवासी आम पाखे अच्छा मतामत ना आज्ञा आप परिचय ये जो मंदिर कौन इतिहास कौन रही आज्ञा मुझे सत्यनारायण शतपथी वीरपुरुषोत्तमपुर ग्रामवासी बासिंदा ए मंदिर इतिहास तो बर्तमान ठीक से कही किंतु पंडित जोगीदास शर्मा नामक जड़े पंडित आम गाँव थे से प्रत्येक दिन शिव दर्शन नकले किसी कार्य करती ना तेणु प्राकृतिक विपर्जय समय रे से एक काठ गड़े आसी जो थे आज जा नपारिकी से यही स्थान रे एक स्तूप थिला जे सेते बेले रे से जो कारीगर माने कोणार्क मंदिर होपट मंदिर होकर वंशधर किसी थे से माने मंदिर निर्माण करने समय किसी प्राकृतिक विपर्जय घटी तर वंश लोप पाई जाऊ बा से माने स्थान छाड़कर अन्य कौन से स्थान को जातु भारी तेणु यही स्थान में पंडित जगदास शर्मा ये से मुंडिया मारिकी जितेबले से शिव पूजा कले से काठ गोटी कुंभी रही है तेणु तर स्वप्नादेश फल से राति गतिश्वर को पाई गतिश्वर मंदिर परवर्त पर्यायर जितेबले यार खनन करा ए मंदिर टी बाहरी तेणु ये मंदिर नाम से ही दिन ठीक स्वप्नेश्वर देव रखा जा देखु जहाँ मतामत रखुले जे पूर्वर जो मैंने कोणार्क मंदिर हो जो बहुत बड़ बड़ ख्यातिनामा मंदिर जो अच्छी से मंदिर जो शिल्पी मैंने थे से माने एही मंदिर को तैयारी करते ग्रामवासी मान सूचना मिलूँ अच्छा आउ जड़े अच्छा यही ग्रामर ताकू कि मतामत ना केमी देखुं या बर्तमान केन्द्रमंत्री या पुनरुद्धार पाई आगभ रही देखुं हाँ धर्मेन्द्र प्रधान यहाँ पदक्षेप नौ मंदिर यहाँ गोटे भल जिनस पुरातन जिनस सब दिन कु दिन बुड़ी जा तेणु यार जदि किसी पुनरुद्धार हुए भल भाव हुए तेटा आम पाई भल से केन्द्रमंत्री धर्मेन्द्र प्रधान को प्रशंसा करकर जो पदक्षेप अच्छी जो पुनरुद्धार हम ये पुरातन मंदिर तापर से मतबात रखिंट खुशी व्यक्त करते आज जन वरिष्ठ व्यक्ति अच्छा गाँव पूजक मंदिर मतामत ना कहते नमस्कार मो ना गोपबंधु मिश्र मुझे ग्राम कमिटर मुख्य वीरप्रस्तमु जे या पूर्व ज्योतिपाणी आम आसिक बुलिक जाते से प्रतिश्रुति देखते करेंगे बोली कि आज आम शुणुजे धर्मेन्द्र प्रधान आखि आगे पड़ी तेणु के जानी हुए तो खोली जाई पारे कि यार जो निर्माण शैली यहाँ अगर कौटि ना जो मैंने अरिटेक्ट ना जो मैंने आसते अनिल धीरे आसिक मझे देखा ही जाते कि जॉइंट ना कौटी जॉइंट अच्छे कि लेप दि जाए कि क्लांप दि जाए पथर को पथर एमती सेट थी सेमती थी केड़बड़ गच उठिला से कि घुशुड़ी पड़ूना तादेह बर्तन आम पूजा पूजा करी मैंने जावा पूजा चली आम भाव धर्मेन्द्र प्रधान आखि पड़ी जाए कि पर्यटन स्थल में परिणत कर दि जाता आम ग्रामवासी भारी खुशी हूँ देखो सी मतामत रखिंट धर्मेन्द्र प्रधान जो दृष्टि यहाँ पर पड़ी से मैंने निजर सतोष व्यक्त कर मुख्य पूजक अच्छा ये अच्छा मतामत ना के देखते ग्राम पूजक ये ग्राम मंदिर ये बताने पुरातन मंदिर बहुत दिन रूम बापा जेजे बापा मान भी पूजा करके जाती कि ये स्वप्न स्वर्ग मंदिर पर ये आम एम पूरा देखु आम बापा कौन आम भी पूरा देखु कि आउ टे पुनरुद्धार हेल्ले मंत्री मैंने तो आसती
ଜଗନ୍ନାଥ ବାବୁଙ୍କ ପ୍ରତି ଆଖି ପଡ଼ିଲେଣି, ଯଦି ଆସିକି କିଛି ପୁନରୁଦ୍ଧାର ହେଇଯାଆନ୍ତା ତାହେଲେ ଆମ ଗ୍ରାମବାସୀ ସେବକମାନେ ବି ଆମେ ଉପକୃତ ବି ହେଇପାରନ୍ତୁ। ଏ ବାବଦରେ ଅଧିକ ଆଲୋଚନା କରିବା ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗଗନ, ଯେଭଳି ଭାବରେ ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର, ଏବଂ ରତ୍ନଚିରା ଉପତ୍ୟକା କଥା କୁହନ୍ତୁ ବା ପିପିଲିର ସ୍ୱପ୍ନେଶ୍ୱର ମନ୍ଦିର ଯାହାର ରକ୍ଷଣାବେକ୍ଷଣର ଆବଶ୍ୟକତା ଅଛି ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି। କ'ଣ ରହୁଛି ପୁରା ତଥ୍ୟ? ଦେଖନ୍ତୁ, ନିଶ୍ଚିତ ଭାବେ ଇଣ୍ଟାକ୍ ଦ୍ୱାରା ଯୋଉ ଏହାର ଖନନ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖାଗଲା ଯେ 600-700 ଶତାବ୍ଦୀର ଇଏ ମନ୍ଦିର ପାଖାପାଖି 1300-1400 ବର୍ଷ ପୂର୍ବରୁ ଇଏ ମନ୍ଦିରର ଅବସ୍ଥିତି ରହିଛି, ତ ନିଶ୍ଚିତ ଭାବେ ଇଏ ଗୋଟେ ଯୋଉ କଳିଙ୍ଗ ଇତିହାସ ରହିଛି ତାର ଗୋଟେ ଉତ୍କୃଷ୍ଟ ଉଦାହରଣ ବୋଲି ସେ ସିଧାସଳଖ ନିଜର ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଏବଂ ରତ୍ନଗିରି ଯୋଉ ରହିଛି ତାର ମଧ୍ୟ ସିଧାସଳଖ ରାମଚନ୍ଦ୍ର ଏବଂ ମା ସୀତା ଯେତେବେଳେ ନିଜର ତୃଷା ନିବାରଣ ପାଇଁ ସେଠାରେ ପହଞ୍ଚିଥିଲେ ଏବଂ ସେତେବେଳେ ଯେତେବେଳେ ସେମାନେ ସେଠାରେ ତୃଷା ନିବାରଣ ପାଇଁ ଯୋଉ ସାହାଯ୍ୟ ନେଇଥିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତା ରତ୍ନଗିରି ଯୋଉ ରହିଛି ନଦୀ ସଂଖ୍ୟା ରହିଛି ବା ପୁଷ୍କରିଣୀ ରହିଛି ତାର ସୃଷ୍ଟି ହେଇଥିଲା। ତ ନିଶ୍ଚିତ ଭାବେ କଳିଙ୍ଗର ଇତିହାସ ରହିଛି, ଯୋଉ ଆଧ୍ୟାତ୍ମିକ ଚେତନା ରହିଛି ଏବଂ ସାଂସ୍କୃତିକ ଭାବନା ରହିଛି, ତିନୋଟି କଥାକୁ ସେ ନିଜ ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଏବଂ ଜି କିଶନ ରେଡ୍ଡୀ ଯିଏକି ରହିଛନ୍ତି ପର୍ଯ୍ୟଟନ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ରହିଛନ୍ତି, ତାଙ୍କ ସିଧାସଳଖ ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏହା ଉପରେ ନେବା ପାଇଁ ମଧ୍ୟ ହସ୍ତକ୍ଷେପ କରନ୍ତୁ ଏବଂ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ କିଭଳି ଭାବେ ତାର ଉଦ୍ଧାର କରାଯାଇପାରିବ। ଏବଂ ଦେଖିବେ ନିଶ୍ଚିତ ଭାବେ ମତେ ଲାଗୁଛି ମଧ୍ୟ ନା ଯେତେବେଳେ ବି କେନ୍ଦ୍ରମନ୍ତ୍ରୀ କୌଣସି ପ୍ରସଙ୍ଗରେ ଖାସ କରି ଓଡ଼ିଶାର ଯୋଉ ମନୁମେଣ୍ଟ କଥା କୁହନ୍ତୁ, ଓଡ଼ିଶାର ଐତିହ୍ୟ କଥା କୁହନ୍ତୁ, ଯେତେବେଳେ ବି ଚିଠି ଲେଖିଛନ୍ତି କିଛି ପଜିଟିଭ ରେସ୍ପନ୍ସ ମିଳୁଛି ପରବର୍ତ୍ତୀ ପର୍ଯ୍ୟାୟରେ, ତେଣୁ ଆଶା କରାଯାଉଛି ହୁଏତ ସପ୍ତାହ ଦୁଇ ସପ୍ତାହ ମଧ୍ୟରେ ଇଏ କଥାକୁ ସେ ଆଲୋକପାତ କରିବେ ଏବଂ କିଛି ପଜିଟିଭ ରେସ୍ପଣ୍ଡ ମିଳିବ। ଏବଂ ଦେଖିବେ ଯୋଉ କର୍ଣ୍ଣାଟକ ଗସ୍ତରେ ଉଭୟ ମନ୍ତ୍ରୀ ବର୍ତ୍ତମାନ ଯାଇଛନ୍ତି, ସେଠାରେ ମଧ୍ୟ ହୁଏତ ଯଦି ଚାନ୍ସ ମିଳିଥିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୁଏତ ସେ ପ୍ରସଙ୍ଗରେ ମଧ୍ୟ ତାଙ୍କ ସହିତ ଡାଇରେକ୍ଟ କନ୍ଭରସେସନ୍ କରିଥିବେ, କିନ୍ତୁ ଚିଠି ଯୋଉ ଲେଖିଛନ୍ତି ନିଶ୍ଚିତ ଭାବେ ଇ ଚିଠିର କିଛି ପଜିଟିଭ ରେସ୍ପନ୍ସ ମିଳିବ ବୋଲି ନନା ମଧ୍ୟ ଯୋଉ ପ୍ରତିକ୍ରିୟା ରଖୁଥିଲେ ସେ ପୂଜାରୀ ରହିଛନ୍ତି, ସେଠାରେ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ଆଶାବାଦୀ ରହିଛନ୍ତି ଯେ ଯେହେତୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି ନିଶ୍ଚିତ ଭାବେ କିଛି ପଜିଟିଭ ରେସ୍ପଣ୍ଡ ମିଳିବ। ଏବଂ ଦେଖିବେ ଯୋଉ କେତେ ବଡ ଗଛ ଯୋଉ ପିକ୍ଚର ଦେଖାଉଥିଲେ ସେଠାର ଯୋଉ ଆମର ପ୍ରତିନିଧି ରହିଛନ୍ତି ସେ କେତେ ବଡ ଗଛ ସେ ମନ୍ଦିର ଉପରେ ଚଢିଗଲାଣି, ତଥାପି ମନ୍ଦିର ଭାଙ୍ଗି ନାହିଁ, କିନ୍ତୁ ଯୋଉ ମନ୍ଦିରର ସ୍ଥିତି ରହିଛି ତା କୋଉଠି ନା କୋଉଠି ବହୁତ ଡେଞ୍ଜର ଜୋନରେ ବର୍ତ୍ତମାନ ରହିଛି, ତେଣୁ ତୁରନ୍ତ ୟାର ସିଧାସଳଖ ପର୍ସନାଲି ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରି କିଭଳି ଭାବେ ତାର ଉଦ୍ଧାର କରାଯାଇପାରିବ, ଖାସ କରି ଯୋଉ ମନ୍ଦିରର ଗୋମଟ ରହିଛି ଏବଂ ଯୋଉ ତାର ପାଚେରୀ ଗୁଡିକ ରହିଛି ତାର କିଭଳି ଭାବେ ତୁରନ୍ତ ରକ୍ଷଣାବେକ୍ଷଣ। ଗଗନ, ମୁଁ ଆସିବି ଆପଣଙ୍କ ପାଖକୁ ବର୍ତ୍ତମାନ। କାଳୁଚରଣ ବ୍ରହ୍ମଗିରି ପ୍ରତିନିଧି ମୋ ସହିତ ଯୋଡି ହୋଇଛନ୍ତି। କାଳୁଚରଣ, ଯେଭଳି ଭାବରେ ସ୍ୱପ୍ନେଶ୍ୱର ମନ୍ଦିର ବିପଜ୍ଜନକ ସ୍ଥିତିରେ ଅଛି ବୋଲି କୁହାଯାଉଛି, ତେବେ କେଉଁ କେଉଁ ସ୍ଥିତି ସାମ୍ନାକୁ ଆସିଛି, କେଉଁଠି ରକ୍ଷଣାବେକ୍ଷଣର ଅଭାବ ରହିଛି ଏବଂ ବର୍ତ୍ତମାନ ପୁରା ମନ୍ଦିରର ଚିତ୍ର କ'ଣ ରହିଛି? ନିଶ୍ଚିନ୍ତ ଭାବରେ ସ୍ମୃତି ଲଗ୍ନା, ଯେଉଁ ପିପିଲିର ଅତି ନିକଟବର୍ତ୍ତୀ ବୀରପୁରସ୍ତମ୍ପୁର ଗାଁ ନିକଟରେ ଯେଉଁ ରହିଛି ସ୍ୱପ୍ନେଶ୍ୱର ମନ୍ଦିର, ତାକୁ ନେଇକି ମଧ୍ୟ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେଉଁଠି ନା କେଉଁଠି ଗୋଟେ ପ୍ରକାର ମାନେ ରକ୍ଷଣାବେକ୍ଷଣ ପୁନରୁଦ୍ଧାର ହେବା ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି, କାରଣ କାହିଁକିନା କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ ମଧ୍ୟ ସମସ୍ତ ଆଶାବାଦୀ ଅଛନ୍ତି, ବୋଧ ହୁଏ ଏ ସ୍ୱପ୍ନେଶ୍ୱର ମନ୍ଦିରର ମଧ୍ୟ ଚିତ୍ର ପରିବର୍ତ୍ତନ ଆସିବ, କାରଣ କାହିଁକିନା ମନ୍ଦିର ଚିତ୍ର କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ବିପଜ୍ଜନକ ଅବସ୍ଥାରେ ରହିଛି। ମନ୍ଦିର ଯେଉଁ ପୁରା ପ୍ରାଚୀନ ମନ୍ଦିରଟିଏ ଠାବ ହୋଇଛି ଏବଂ ମନ୍ଦିର ଯେଉଁ ଆକୃତି ରହିଛି ତା ମଧ୍ୟ ବର୍ଣ୍ଣନା କରିବାକୁ ଚାହିଁବି। ମନ୍ଦିରର ସିଧାସଳଖ ସେଇଠାରୁ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି କି ମନ୍ଦିର ଗୋଟିଏ ପରେ ଗୋଟିଏ ପଥର ଅଛି, କିନ୍ତୁ କୌଣସି ନା ପଥର ରହିଛି ନା ସିମେଣ୍ଟ ବାଟିଆ ଯାଇଛି। ମନ୍ଦିରର ଆକାର ଦେଖିପାରୁଥିବେ, ତୃତୀୟ ମନ୍ଦିରଟି ହୋଇଥିଲେ ମଧ୍ୟ ପଥରରୁ ହୋଇକି ମଧ୍ୟ ମନ୍ଦିରଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ହୋଇଛି, କିନ୍ତୁ ଗୋଟେ ବଡ କଥା ମନ୍ଦିରର ପୁରା ଉପରତକ ଦେଖିପାରୁଥିବେ, ଅନାବନା ଗଛରେ ମଧ୍ୟ ସମ୍ପୂର୍ଣ୍ଣ ମନ୍ଦିର ପୁରା ବିପଜ୍ଜନକ ଅବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ବା ଆସିଛି, କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ ମଧ୍ୟ ସେ ଅଞ୍ଚଳ ଲେଖେ ଆଶାବାଦୀ ଅଛନ୍ତି ଭାବରେ ମନ୍ଦିରର ପୁନରୁଦ୍ଧାର। ଆମ ସହିତ ମଧ୍ୟ କିଛି ସ୍ଥାନୀୟ ଅଞ୍ଚଳ ଲୋକେ ଅଛନ୍ତି ବା ମନ୍ଦିର ବିଷୟରେ ବା ଅଧିକ ସୂଚନା ପାଇଁ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏ ମନ୍ଦିରର ଇତିହାସ କ'ଣ କୁହେ, କାରଣ କାହିଁକି ନା ଯେ ଯୋଉ ପ୍ରାଚୀନ ମନ୍ଦିର ବୋଲି କୁହାଯାଉଛି, ଆଜ୍ଞା ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ପୁନରୁଦ୍ଧାର କିଭଳି ହେବ ସେ ନେଇକି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କେତେ ଆଶାବାଦୀ ଓ ମନ୍ଦିରର ଇତିହାସ କ'ଣ? ଓକେ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜରୁମ୍ ଲାଇଭ୍କୁ ଫେରିବା ଏବଂ ଜାଣିବା ସ୍ୱପ୍ନେଶ୍ୱର ମନ୍ଦିରର କ'ଣ ରହିଛି ଇତିହାସ ଏବଂ ତାହା ପଛର କାହାଣୀ କ'ଣ ରହିଛି।
ब्रेक परे स्वागत आपण देखुछन्ते न्यूजरूम लाइव फेरि बे हमर प्रतिनिधि कालूचरणक पाखकु कालूचरण स्वप्नेश्वर मंदिरर इतिहास कोन रहिछि एहा पछर ऐतिह्य एवं कहानी निश्चित भावे स्मृति लग्न आम आलोचना करवा आज्ञा इतिहास कथा जो कहते आपण इतिहास वास्तव में कौन थिला यार प्रकृत इतिहास तो कहीं ठीक से कही पारे ना केते पुरुष धरी ए मंदिर रही तो तथापि तथापि सठिक तथ्य मिल पार नहीं कि आशा करुचु जो यार परंपरा अनुजाई ये मंदिर टी बहुत प्राचीन एवं पुरातन तबे कालूचरण सहित जोगाजोग विच्छिन्न होइछि चेष्टा करुछु पुणि थरे जोड़ी हेबा पई आपनको अधिक अपडेट करैबा पई ये मंदिर कौन रहिछि ता पछरे इतिहास कौन रहिछि संपूर्ण कहानी कौन रहिछि आखपाखर लोक कौन कहते बाबद अधिक सूचना देवा पई चेष्टा करुछु गगन विश्वाल आम दिल्ली प्रतिनिधि पाखकु पुणि थरे फेरिबि गगन जेभली भावे आम कहिबा जे आमर राज्य रे जेकोनसी मंदिर आपण देखंतु मंदिर मालिनी राज्य बोली आकु कहा जाए तो ए राज्य रे जेकोनसी मंदिर अछि ता पछरे किछि ना किछि कहानी किछि ना किछि किंबदंती अछि एवं आम पर पीढ़ी एहा जानिबार आवश्यकता मध्य रहुछि तो आमर प्रथम दायित्व रहिछि एहार रक्षणाबेक्षण करिबा एवं ताकु सुरक्षित भाबरे पर पीढ़ी पई सजै रखिबा देखन स्मृति लग्न निश्चित भाव केन्द्र मंत्री जो भाई भाव पत्र लिखिंट सीधा सड़क उल्लेख कर प्रथम कथा यार ऐतिहासिक गुरुत्व बहन करेणु निश्चित भाव इतिहास यार स्थान रही कलिंग इतिहास गोटे बड़ मेरुदंड कहले अत्युक्ति हम नहीं जो मंदिर मालिनी कथा कहते मंदिर ऐतिह्य गुंफा प्राकृतिक राजी ये हूँ ओडिशार परिचय तो निश्चित भाव से ऐतिहासिक गुरुत्व को उल्लेख कर सहित यार सामाजिक गुरुत्व कौन रही आध्यात्मिक चेतना रही सहित सांस्कृतिक गुरुत्व रही ये तीन चार कथा को जो केन्द्र मंत्री उल्लेख कर स्पष्ट भाव बारी हूँ जो निश्चित भाव या कोई गुरुत्व सहित ग्रहण कर लोकल बासिंदा रही सठिक भाव कही पार ना कहीं ना 1300-1400 वर्ष पाखापाखी बीती गला ये जो मंदिर टी जो खनन बेले उद्धार कर ये आशा कराऊ सप्तम शताब्दी मंदिर तेणु 1300-1400 वर्ष जो बीती जाए तेनाली निश्चित भाव से लोकल बासिंदा जो मैंने रही कहीं सठिक ढंग से हूं तो लिपिबद्ध कौन सी डॉक्यूमेंट से पाखे हस्तगत नहीं जहां पूर्व पुरुष मैंने कही जाइंट पूर्व पुरुष मैंने जो कथ उल्लेख कर सही कथ को ही जो वयस्क व्यक्ति मान रही ही से पुनरावृत्ति कर कथा रखुच्च तेणु बहुत पुराणा मंदिर रही तेणु कलिंग इतिहास यदि देखिए एभली अनेक चित्र अनेक जगह रही तेणु वर्तमान समय तार भविष्य पीढ़ी आम पर जो भविष्य पीढ़ी आसवे कौटना कौट यार रक्षणाबेक्षण अनेक आवश्यकता रही तेणु बर्तमान जो अत्याधुनिक समाज में ई मंदिर मालिनी जी कह मंदिर सुरक्षा निश्चित भाव गुरुत्व बहन करतर जी कृष्ण रेड्डी को से अनुरोध कर पर्सनाली इंटरफेयर करूँ और खुब शीघ्र कि भाव यार रक्षणाबेक्षण करोशनल ट्रस्ट फॉर आर्ट एंड कल्चरल हेरिटेज पक्षर जहाँ सूचना रही पिपिली गस्त करते एक टीम एवं सेठारे गस्त करबा परे देखिले जे बहु पुरातन मंदिर रही बहु प्राचीन कीर्ति रही निश्चित भाव आवश्यक हो पड़ी आमर पुराणा कीर्ति को आम किभली भाव सुरक्षा देवा एवं केन्द्र संस्कृति मंत्री एथप्रति यथाशीघ्र ध्यान देवे जेहेतु केन्द्रमंत्री धर्मेन्द्र प्रधान दृष्टि आकर्षण कर एक आशा आम समस्त भितर उज्जीवित हो देखो निश्चित भाव आशा मुझे जिते भी केन्द्र मंत्री कौन सी चिठी लिखती हुए तो से चिठी जिते लिखती निश्चित भाव देखिए तार सप्ताह हो दुई सप्ताह भितर निश्चित भाव तार किसी पॉजिटिव रेस्पन्स आसे और जेहेतु बर्तमान चिठी लिखिंट तेणु मोर विश्वास हूँ निश्चित भाव जो लिखिं जो धर्ममंत्री धर्मेन्द्र प्रधान जो चिठी लिखते निश्चित भाव तार किसी पॉजिटिव रेस्पन्स मिल निश्चित भाव जेहतु निकट में बर्तमान जीकिशन रेड्डी ये विभाग दायित्व नहीं मात्र सप्ताह दुई सप्ताह होने पार्लियामेंट सेशन चली निश्चित भाव कौन डॉक्यूमेंटेशन रही कौन कार्य हाथ को नि जाता बर्तमान कौन कर
ନିଶ୍ଚିତ ଭାବେ ୟା କ୍ଷେତ୍ରରେ ଇଏ କ୍ଷେତ୍ରରେ ସେ ହସ୍ତକ୍ଷେପ ଲୋଡ଼ିବେ ଏବଂ ଦେଖିବେ ସବୁ ବିଭାଗର ବର୍ତ୍ତମାନ ଦାୟିତ୍ୱ ଚେଞ୍ଜେସ୍ ହେଇଛି। ୟା ଭିତରେ ମଧ୍ୟ ନିଜ ବିଭାଗର ଦାୟିତ୍ୱ ସମ୍ଭାଳିବା ସହିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିବା ସହିତ ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫେରିବି ଆପଣଙ୍କ ପାଖକୁ। କାଳୁଚରଣଙ୍କ ସହିତ ଯୋଗାଯୋଗ ଆମର ବିଚ୍ଛିନ୍ନ ହୋଇଥିଲା, ବର୍ତ୍ତମାନ ସମୟରେ ପୁଣି ଥରେ ଆମ ପ୍ରତିନିଧି କାଳୁଚରଣ ଯୋଡ଼ି ହୋଇଛନ୍ତି ଆମ ସହିତ। କାଳୁଚରଣ, ଆପଣ ସେଠାରେ ଉପସ୍ଥିତ ଥିବା କିଛି ଲୋକଙ୍କର ପ୍ରତିକ୍ରିୟା ଶୁଣାଉଥିଲେ ମନ୍ଦିର ବାବଦରେ, କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ପ୍ରତିକ୍ରିୟା ନେବା, କାରଣ କାହିଁକି ନା ଯେଉଁ ମନ୍ଦିରର ମାନେ ପୁନରୁଦ୍ଧାର କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିନ୍ତା କରିଛନ୍ତି ବା ପତ୍ର ଲେଖିଛନ୍ତି। ଆଜ୍ଞା, ଏ ମନ୍ଦିର କେତେ ପୁରାତନ, କେତେ ପ୍ରାଚୀନ ଏବଂ ମନ୍ଦିରର କ'ଣ ରହେ ସବୁ ନୀତିକାନ୍ତି, ବର୍ଷ ତମାମ କେମିତି କ'ଣ ଚାଲିଥାଏ ସବୁ? ଯା ହଉ, ପ୍ରଭୁଙ୍କର ଏତେ ଦିନ ପରେ ଆଖି ଖୋଲିଲା ସୁପ୍ରଣେଶ୍ୱରଙ୍କର। ବାବଦରେ ଅଧିକ ସୂଚନା ପାଇଁ ଦୁର୍ଗା ମାଧବ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗା ମାଧବ, କ'ଣ ସୂଚନା ରହିଛି? ଦେଖନ୍ତୁ ସ୍ମୃତିଲଗ୍ନା, ଏ ଯୋଉ ମନ୍ଦିରଟି, ଏଇ ଯୋଉ ପ୍ରାଚୀନ ଯୋଉ ସ୍ୱପ୍ନେଶ୍ୱର ମନ୍ଦିରଟି ଯୋଉ ଠାବ ହୋଇଛି, ଇଏ ଯୋଉ ଜାଗାଟି ହେଉଛି ଯୋଉ ଆମର ପୁରୀ ଯୋଉ ରାଜା ଅଛନ୍ତି ଗଜପତି ମହାରାଜ, ତାଙ୍କର ଯୋଉ ଷୋଳ ଶାସନ ଅଛି, ସେ ଷୋଳ ଶାସନ ଭିତରେ ବୀରପୁରୁଷୋତ୍ତମ ଶାସନ ଗୋଟିଏ ଅନ୍ୟତମ ଶାସନ। ଏଇ ଶାସନ ଗାଁ, ଏଇଟା ଏଇ ଗାଁ ଭିତରେ ଏ ଯୋଉ ମନ୍ଦିର ଅଛି, ଗତିଶ୍ୱର ମନ୍ଦିର ଅଛି, ତାଙ୍କ ମନ୍ଦିର ପ୍ରାଙ୍ଗଣରେ ଆଉ ଗୋଟିଏ ମନ୍ଦିର ଅଛି, ପୁରାତନ ମନ୍ଦିର, ଗୋଟେ ସ୍ୱପ୍ନେଶ୍ୱର ମନ୍ଦିର, ଯାହାକୁ ନେଇକରି ଆଜି ବର୍ତ୍ତମାନ ଯୋଉ ଗତକାଲି ଠାରୁ ଯୋଉ ଆମର ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେ ଯୋଉ ଚିଠି ଲେଖିଛନ୍ତି ସଂସ୍କୃତି ବିଭାଗକୁ ଲେଖିଛନ୍ତି, ଚିଠି ଲେଖିଛନ୍ତି ଏହାର ପୁନରୁଦ୍ଧାର ପାଇଁକି। ଏହାକୁ ଗ୍ରାମବାସୀମାନେ, ଯୋଉ ଗାଁର ଯୋଉ ବାସୀମାନେ ଅଛନ୍ତି, ସେମାନେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଆଉ ଏଇ ଯୋଉ ମନ୍ଦିରର କିମ୍ବଦନ୍ତୀ କହିବାକୁ ଗଲେ, ସେଠି ଜଣେ ଯିଏ ଥିଲେ, ଜଣେ ଏଇ ଗାଁର ଜଣେ ପୂଜକ ଥିଲେ, ଯିଏ ଜଣେ ଶୈବଭକ୍ତ ଥିଲେ, ଯିଏକି ମହାଦେବଙ୍କୁ ଦର୍ଶନ କଲେ ହିଁ ଅନ୍ନ ଜଳ ଗ୍ରହଣ କରନ୍ତି, ସେ ତାଙ୍କର ଥିଲା ଏଠି ପ୍ରଚେଷ୍ଟା ଥିଲା, ସେ ଏହାକୁ ତାଙ୍କର ସ୍ୱପ୍ନାଦେଶ କ୍ରମେ ଏହାକୁ ସେ ବର୍ତ୍ତମାନ ଠାବ କରିଥିଲେ। ଏବେ ବର୍ତ୍ତମାନ ମନ୍ଦିରର ଅବସ୍ଥା ଯାହା ଅଛି, ମନ୍ଦିର ପରେ ଭାଙ୍ଗିରୁଜି ଗଲାଣି, ଇଏ ପୁରାତନ କୀର୍ତ୍ତିରାଜି। ଆଉ ଗୋଟେ କଥା, ଆମର ଯୋଉ ଗାଁ ଲୋକମାନେ ତାଙ୍କର ଯୋଉ ମାନେ ତାଙ୍କ ମତାମତ ରଖୁଥିଲେ, ଯୋଉମାନେ ଯୋଉ ଅଛନ୍ତି କୋଣାର୍କ ଏବଂ ରାଜାରାଣୀ ମନ୍ଦିରର ଯୋଉମାନେ ଶିଳ୍ପୀମାନେ ଥିଲେ, ଯୋଉମାନେ ତାକୁ ତିଆରି କରିଥିଲେ, ସେଇ ତାଙ୍କରି ବଂଶଧରମାନେ ଏ ମନ୍ଦିରକୁ ନିର୍ମାଣ କରିଥିଲେ। ଯେହେତୁ କାଳକ୍ରମେ ସେମାନେ ଏଠୁ ଗଲେ ହେରି ଏ ମନ୍ଦିରର ଆଉ ରକ୍ଷଣାବେକ୍ଷଣ ରହିପାରିଲାନି, ଯାହାକି ବର୍ତ୍ତମାନ ଭଗ୍ନାବଶେଷ ହିଁ ପଡ଼ିଛି। ସ୍ମୃତିଲଗ୍ନା, ଓକେ, ଦୁର୍ଗା ମାଧବ, ଯେଭଳି ଭାବରେ ଆପଣ କହୁଥିଲେ ଯେ ବର୍ତ୍ତମାନ ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବଂ ତାପରେ ନିଶ୍ଚିତ ଭାବରେ ସେଠାକାର ପୂଜକ କଥା କୁହନ୍ତୁ ବା ସେଠାକାର ଅଞ୍ଚଳ ପାଖାପାଖି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଦୈନନ୍ଦିନ ସ୍ୱପ୍ନେଶ୍ୱର ମନ୍ଦିରକୁ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଖବର ବହୁତ ଖୁସି ଆଣିଦେଇଥିବ। ନିହାତି ସ୍ମୃତିଲଗ୍ନା, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କର ଯୋଉ ପଦକ୍ଷେପ, ତାଙ୍କର ଏଇ ଯୋଉ ଷ୍ଟେପ୍ ନେଇଛନ୍ତି ଏଇ ଯୋଉ ପୁନରୁଦ୍ଧାର ପାଇଁକି, ଏଇ ଅଞ୍ଚଳ ବାସିନ୍ଦା ନୁହନ୍ତି, ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଯେତେବେଳେ ଇଣ୍ଟାକ୍ ଟିମ୍ ଏଠି ଆସି ଯୋଉ ସର୍ବେକ୍ଷଣ କରିଛି, ତାକୁ ନେଇକି ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଗର୍ବିତ ଅଛନ୍ତି ଯେ ଯେହେତୁ ଓଡ଼ିଶାର ମନ୍ତ୍ରୀ ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯୋଉ ପ୍ରଚେଷ୍ଟା ରହିଛି, ତାଙ୍କର ଯୋଉ ଉଦ୍ୟମ ରହିଛି, ସେ ଉଦ୍ୟମ ଫଳରେ ଆଜି ଗୋଟେ ପୁରାତନ କୀର୍ତ୍ତିରେ ଆଜିର ମାନେ ପୁନରୁଦ୍ଧାର ହେଇପାରୁଛି। ଏଥିପାଇଁକି ଗ୍ରାମବାସୀ ସହିତ ଆଖପାଖ ଅଞ୍ଚଳର ବହୁତ ଲୋକମାନେ ଏହା ଉପରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଦୃଢ଼ ପ୍ରଶଂସା ମଧ୍ୟ କରିଛନ୍ତି ଶ୍ରୀଯୁକ୍ତ ପ୍ରଧାନଙ୍କୁ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ପରିଡ଼ା, ପିପିଲି ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସ୍ୱପ୍ନେଶ୍ୱର ମନ୍ଦିରକୁ ନେଇକି କିଭଳି ଭାବରେ ଲୋକମାନଙ୍କ ଭିତରେ ମଧ୍ୟ ଖୁସି ଦେଖିବାକୁ ମିଳିଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି, ନିଜର ଚିନ୍ତା ଜାହିର କରିଛନ୍ତି, ତା ସହିତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଏବଂ ହସ୍ତକ୍ଷେପ କରିବା ପାଇଁ, କାରଣ ବହୁ ପୁରାତନ ବହୁ ପ୍ରାଚୀନ କାଳର ଏ ମନ୍ଦିର ନଷ୍ଟ ନ ହୋଇଯାଉ ରକ୍ଷଣାବେକ୍ଷଣ ଅଭାବ ପାଇଁ, ତ ବେଳ ଥାଉ ଥାଉ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ, କାରଣ ଆମର ରାଜ୍ୟରେ ଅନେକ ଏମିତି କୀର୍ତ୍ତିରାଜି ରହିଛି, ଅନେକ ଏମିତି ମନ୍ଦିର ରହିଛି ଯାହା ପଛରେ କିଛି ନା କିଛି କାହାଣୀ ରହିଛି, କିଛି ନା କିଛି ପୌରାଣିକ କଥାବସ୍ତୁ ରହିଛି, କିଛି ଆମ ଗୋଚରରେ ଅଛି, କିଛି ଆମ ଅଗୋଚରରେ ରହିଛି, ଏବଂ ଏସବୁ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଫେରିବି ଗଗନ ବିଶ୍ୱାଳଙ୍କ ପାଖକୁ, ଗଗନ, ନିଶ୍ଚିତ ଭାବରେ ଯାହା ଆମର ଲୋକାଲ ପ୍ରତିନିଧିମାନେ ସୂଚନା ଦେଉଥିଲେ ସେଠାକାର ଲୋକମାନଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି, ଆପଣ ପୂଜକଙ୍କ କଥା କୁହନ୍ତୁ, ସେ ଇଲାକାର ଲୋକଙ୍କ କଥା କୁହନ୍ତୁ, କାରଣ କିଏ ଚାହିଁବ ନିଜ ପାଖରେ ଥିବା ଏକ ଐତିହ କୀର୍ତ୍ତିରାଜି ଏବଂ ପ୍ରାଚୀନ ମନ୍ଦିରକୁ ହଜେଇ ଦେବା ପାଇଁ ବା ହରେଇ ଦେବା ପାଇଁ? ଦେଖ, ନିଶ୍ଚିତ ଭାବେ ସେମାନେ ଖୁସି ହେବା ସ୍ୱାଭାବିକ କଥା। ନିଶ୍ଚିତ ଭାବେ ଯଦି ଏ ପର୍ଯ୍ୟଟନ ସ୍ଥଳୀର ଉଦ୍ଧାର ହେଉଛି, ମାନ୍ୟତା ମିଳୁଛି, ନିଶ୍ଚିତ ଭାବେ ସେମାନଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ।
ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ସେ ଅଞ୍ଚଳର ବିକାଶ ମଧ୍ୟ ଗୋଟେ ବିକାଶର ରାସ୍ତା ମଧ୍ୟ ଖୋଲିବ ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଯୋଉ ମନ୍ଦିରର ପୂଜାରୀ ମାନେ ରହିଛନ୍ତି ଯୋଉମାନେ ଦୀର୍ଘ ଦିନ ଧରି ଏ ମନ୍ଦିରକୁ ନେଇକି ସ୍ୱପ୍ନ ଦେଖିଛନ୍ତି ଯେ ନିଶ୍ଚିତ ଭାବେ ଯେଉଁଭଳି ପୂଜାରୀ ଜଣକ ଆମର କନେକ୍ଟ ହେଇପାରିଲାନି ଯେ ପୂଜାରୀ ଜଣକ କହୁଥିଲେ ଯେ ସ୍ୱପ୍ନାଦେଶ ହେଇ ଯୋଉ ହେଇଥିଲା ଯୋଉ ମନ୍ଦିର ହେଇଛି ତା ନିଶ୍ଚିତ ଭାବେ ଆଜି ପୁଣି ଥରେ ହୁଏତ ସ୍ୱପ୍ନାଦେଶ ଦେଇଛନ୍ତି ଯେହେତୁ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଚିଠି ଲେଖୁଛନ୍ତି ବର୍ତ୍ତମାନ ଗୋଟେ ରାସ୍ତା ଫିଟୁଛି ଭଳିଆ ତାଙ୍କୁ ଲାଗୁଛି ବା ସେମାନେ ଫିଲ୍ କରୁଛନ୍ତି ଯେ ନିଶ୍ଚିତ ଭାବେ ଇଏ ଏଥିରେ କିଛି ସୁଧାର ଆସିବ। ଦୀର୍ଘ ଦିନ ଧରି ଯୋଉ ଆଡୁଆଳରେ ରହିଯାଇଥିଲା ଯେତେବେଳେ ଉଦ୍ଧାର ଖନନ ହେଲା ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା ଯେ ଷଷ୍ଠ ଶତାବ୍ଦୀର ମନ୍ଦିର 1300-1400 ବର୍ଷ ପୂର୍ବରୁ ଇଏ ମନ୍ଦିର ନିଶ୍ଚିତ ଭାବେ ଗୋଟେ ସେମାନଙ୍କର ମନରେ ଗୋଟେ ଆଶା ସଞ୍ଚାର ହେଇଛି। ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ ଯିଏ ବି ଇନିସିଏଟିଭ ନେଇକି ଇଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ନିଶ୍ଚିତ ଭାବେ ସେ ଅଞ୍ଚଳର ଯୋଉ ଲୋକ ରହିଛନ୍ତି ସେ ଯୋଉ ଗ୍ରାମବାସୀ ରହିଛନ୍ତି ଯୋଉ ପୂଜାରେ ରହିଛନ୍ତି ସେମାନେ ନିଶ୍ଚିତ ଭାବେ ବେନିଫିଟ ହେବେ ସେ ଅଞ୍ଚଳର ବିକାଶ ହବ ଟୁରିଜିମ କ୍ଷେତ୍ରରେ ଲୋକ ସେଠାକୁ ଆସିବେ ତେଣୁ ଇଏ ଗୋଟେ ସାମାଜିକ ଅର୍ଥନୈତିକ ବହୁତ ଜାଗା ଅଛି ଯଦି ପର୍ଯ୍ୟଟନର ବିକାଶ କରାଯାଇ ପାରିଥାନ୍ତା ଯଦି ଯଥେଷ୍ଟ ଆନ୍ତରିକତା ଦେଖାଯାଇ ପାରିଥାନ୍ତା ବହୁତ ଜାଗା ଅଛି ଆମ ସୁନ୍ଦର ସୁନ୍ଦର ଜାଗା ବୋଲି କହିପାରିବା ଯାହା ପର୍ଯ୍ୟଟକଙ୍କୁ ବହୁତ ମାତ୍ରାରେ ଆକୃଷ୍ଟ କରିବ ତା ସହିତ ରାଜସ୍ୱ ମଧ୍ୟ ବୃଦ୍ଧି ପାଇପାରିବ। ଦେଖ ନିଶ୍ଚିତ ଭାବେ ଟୁରିଜିମ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ବର୍ତ୍ତମାନ କଣ ରହିଛି ତା ସମସ୍ତଙ୍କୁ ଜଣା ଅଛି। ଟୁରିଜିମ କ୍ଷେତ୍ରରେ ଭାରତରେ ସ୍ଥିତି ବର୍ତ୍ତମାନ ଓଡ଼ିଶାର କେଉଁଠି ରହିଛି ଭାରତରେ ଅନେକ ରାଜ୍ୟ ରହିଛନ୍ତି କେରଳ କଥା କୁହନ୍ତୁ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ଦିଲ୍ଲୀ କଥା କୁହନ୍ତୁ ରାଜସ୍ଥାନ କଥା କୁହନ୍ତୁ ସେମାନେ ନିଜ ଟୁରିଜିମକୁ ନେଇକି କୋଉଠି ରଖିଛନ୍ତି ଆମେ ବର୍ତ୍ତମାନ ଆମ ଟୁରିଜିମକୁ ନେଇ କୋଉ ଜାଗାରେ ରଖିଛୁ ଆମ ଟୁରିଜିମର ଡେଭଲପମେଣ୍ଟ ପାଇଁ ଆମେ କଣ ପ୍ଲାନିଂ କରୁଛୁ ତା ନିଶ୍ଚିତ ଭାବେ ସମସ୍ତଙ୍କୁ ଜଣା ଅଛି। ତେବେ ବର୍ତ୍ତମାନ ମଧ୍ୟ ସମୟ ରହିଛି କଥାରେ ଅଛି ଡେରି ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବା ଆବଶ୍ୟକ ରହିଛି ତ ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ପ୍ଲାନିଂ ହେବାର ଆବଶ୍ୟକତା ରହୁଛି। ଆମ ପାଖରେ ଭରପୁର ସମ୍ଭାର ରହିଛି କୋଷ୍ଟାଲ ବେଲ୍ଟ ଏତେ ମାତ୍ରାରେ ଅନ୍ୟ କୌଣସି ରାଜ୍ୟ ନାହିଁ ଆମ ପାଖରେ ଭରପୁର ସମ୍ଭାର ରହିଛି ଐତିହ୍ୟ ରାଜ୍ୟ ରହିଛି ନିଶ୍ଚିତ ଭାବେ କେବଳ ବିକାଶର ଆନ୍ତରିକତାର ଅଭାବ ଦେଖିବାକୁ ମିଳୁଛି ଅନେକ ସମୟରେ ତେଣୁ ବର୍ତ୍ତମାନ ମଧ୍ୟ ସମୟ ଆସିଛି କେନ୍ଦ୍ର ସହିତ କାନ୍ଧ ମିଳେଇକି ବା କେନ୍ଦ୍ର ସରକାରଙ୍କ ସହାୟତାକୁ ନେଇକି ରାଜ୍ୟର କିଭଳି ଭାବେ ଟୁରିଜିମର ବିକାଶ କରାଯାଇପାରିବ ଟୁରିଜିମର ବିକାଶ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବ ଆପଣ ଏମ୍ପ୍ଲୟମେଣ୍ଟ ପାଇଁ କୁହନ୍ତୁ ବା ଆପଣ ଅନ୍ୟ କ୍ଷେତ୍ରରେ କୁହନ୍ତୁ ରାଜସ୍ୱ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଟୁରିଜିମର ବିକାଶ ଯଦି କରାଯାଇ ପାରିବ ରାଜ୍ୟରେ ତେବେ ନିଶ୍ଚିତ ଭାବରେ ଏହାଠୁ ବଡ଼ କଥା ଆଉ କିଛି ନଥାଇପାରେ। ବହୁତ ବହୁତ ଧନ୍ୟବାଦ ଗଗନ ସମସ୍ତ ସୂଚନା ପାଇଁ। ସମୟ ହେଉଛି ନ୍ୟୁଜରୁମ୍ ଲାଇଭ୍ କୁ ଏଠି ରଖିବା। ନମସ୍କାର।